ସ୍ୱଚ୍ଛତା କଥା ମଧ୍ୟ ଆପଣ ଅନେକ ଭାବନ୍ତି। 40 ବର୍ଷ ପୂର୍ବରୁ ଆପଣଙ୍କୁ ପ୍ରକୃତି ବନ୍ଧୁ ବୋଲି ପୁରସ୍କାରରେ ବା ଉପାଧିରେ ଭୂଷିତ କରାଯାଇଥିଲା। ସେ ଭିତରେ ଆପଣ ସବୁବେଳେ କହନ୍ତି ଯେ ମୁଁ ଝାଡ଼ୁଦାର ବଳିଆ, ଆଉ ନିଜେ ଝାଡ଼ୁ ନେଇ ରହୁଥିବା ଆଶ୍ରମକୁ ସଫା କରିବା ପାଇଁ ସବୁବେଳେ ଆଗଭର ହୁଅନ୍ତି। ତା ସହିତ ନଦୀରେ ଯାତ୍ରା କରିଛନ୍ତି ଆପଣ, ପ୍ରତ୍ୟେକ ନଦୀର ଦୁଇ ପାର୍ଶ୍ୱରେ ଥିବା ଲୋକମାନଙ୍କୁ ବୁଝେଇଛନ୍ତି ଗଛ ଲଗେଇବା କାହିଁକି ଦରକାର, ପରିବେଶକୁ ସ୍ୱଚ୍ଛ ରଖିବା କାହିଁକି ଦରକାର, କେତେ ପ୍ରଭାବ ପଡ଼ିଛି ବୋଲି ଆପଣ ଭାବନ୍ତି? ହଁ, ଆପଣ ବହୁତ କଥା ସଂଗ୍ରହ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତେବେ କଥା ହେଉଛି, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମୋତେ ପ୍ରକୃତି ବନ୍ଧୁ ଉପାଧି ମିଳିଥିଲା, ମୁଁ ନିଜେ ପ୍ରତିଷ୍ଠା ହେବା ପାଇଁ ଚାହିଁନଥିଲି। ସେତେବେଳେ ମୋ ସହିତ ଆଶୁତୋଷ ଦେବ, ଡକ୍ଟର ଆଶୁତୋଷ ଦେବ, ତା ଡକ୍ଟର ସୁଦର୍ଶନ ସାମଲ ସାସମଲ, କମ୍ବୁଧର ଓତା, ବନାରସର କିଛି ପଣ୍ଡିତ, ଏମାନଙ୍କୁ ନେଇକରି ମୁଁ ସମଗ୍ର ଓଡ଼ିଶା ଯାତ୍ରା କରିଥିଲି ଏବଂ ଗଛ ଲଗାଅ ବଞ୍ଚାଅ ଏସବୁ ଆହ୍ୱାନ ଦିଆଯାଇଥିଲା। ନଦୀ, ମହାନଦୀ, ଚିତ୍ରୋତ୍ପଳା ପାଇକା ନଦୀକୁ ଡଙ୍ଗାରେ ବୁଲିଥିଲି, ଦୁଇ ପାର୍ଶ୍ୱରେ ଥିବା ବଟବୃକ୍ଷକୁ ରକ୍ଷା କର, ଗଛ ଲଗାଅ, ଇଏ ଆହ୍ୱାନ ମଧ୍ୟ ମୁଁ ଦେଇଚାଲିଛି। କ୍ରମାଣ୍ୟରେ 2-3 ବର୍ଷ ଡଙ୍ଗା ନୌ ଯାତ୍ରା ମୁଁ କରିଛି। ତା ସହିତ ଝାଡ଼ୁଡ଼ାର, ଯେତେବେଳେ ଜଗନ୍ନାଥଙ୍କର ପ୍ରଥମ ସେବକ ଝାଡ଼ୁଟିଏ ଧରି ପ୍ରଥମ ସେବା କରନ୍ତି ଜଗନ୍ନାଥଙ୍କ ପାଇଁ, ସେଇ ଝାଡ଼ୁକୁ ସମ୍ମାନ ଜଣାଇ ଆଉ ସେଇ ସେବାକୁ ସମ୍ମାନ ଜଣାଇ ମୁଁ ମଧ୍ୟ ଜଣେ ଝାଡ଼ୁଦାର ବୋଲି ନିଜକୁ କହିଥିଲି। ସମାଜର ଆବର୍ଜନା, ଅଳିଆ, କୁସଂସ୍କାର, ଧର୍ମାନ୍ଧତା, ଇଏ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗୋଟେ ଝାଡ଼ୁ ମଧ୍ୟ ପକାଇଥିଲି, ଝାଡ଼ୁଦାର ବୋଲି କହିଥିଲି। ମୁଁ କାହାକୁ ପୂଜ୍ୟାସ୍ପଦ କହିନି, ପୂଜ୍ୟ ପୂଜକ ବୋଲି ମୁଁ ସବୁବେଳେ ନିଜକୁ ପ୍ରମାଣିତ କରେ। ମୋତେ ଓଡ଼ିଶା ସରକାର ବିଜୁ ପଟ୍ଟନାୟକଙ୍କ ସମୟରେ ପ୍ରକୃତି ବନ୍ଧୁ ଉପାଧି ଦେଇଥିଲେ, ନବୀନ ପଟ୍ଟନାୟକଙ୍କ ସରକାରରେ ମୋର ଅନୁଷ୍ଠାନ ପ୍ରକୃତି ମିତ୍ରର ସମ୍ମାନ ପାଇଛି ଏବଂ ବନସ୍ପତି ବନ୍ଧୁର ଗୋଟେ ବିଜ୍ଞାନ ପରିବେଶ ସମିତି ମୋତେ ଦେଇଛି, ସଂସ୍କୃତି ସାରଥୀ ଓଡ଼ିଶାର ବିଦଗ୍ଧ କଳା କଲାକାରମାନେ ମୋତେ ଏସବୁ ଦେଇଛନ୍ତି, ଏଇଭଳି ବହୁ ପୁରସ୍କାର ପାଇଛି। କିନ୍ତୁ ମୋତେ ସବୁଠାରୁ ଭଲ ଲାଗେ ଝାଡ଼ୁଦାର ପୂଜ୍ୟ ପୂଜକ ଭଳିଆ। ପୁରସ୍କାର କେତେ ମୂଲ୍ୟ ରଖେ ଆପଣଙ୍କ ଜୀବନରେ? ପୁରସ୍କାର ମୋତେ ଉତ୍ସାହିତ କରୁଛି କର୍ମ କରିବା ପାଇଁ, ଭାବପ୍ରବଣ ହେବା ପାଇଁ ଉତ୍ସାହିତ କରିନି। ଯେଉଁ କଥା ଭାବିକି ଆପଣ ସମାଜସେବା ଆରମ୍ଭ କରିଥିଲେ, କେତେ ପ୍ରଭାବ ଆପଣ ଦେଖନ୍ତି, ଆପଣଙ୍କ କଥାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କେତେ ପଡ଼ିଛି? ଆମେ ତ ଗୀତା ପ୍ରେମୀ, ଆମେ ତ ସବୁବେଳେ କର୍ମ କର୍ମ କରିଚାଲ, ଫଳ ଆଶା ରଖ ନା, ତୁମର କର୍ମ ହିଁ ତୁମ ପାଇଁ ଫଳ ଦେବ। କର୍ମ କଲେ ତ ଫଳ ମିଳିବ, ତୁମେ ଆଶା କାହିଁ କରିବ? ତେଣୁ ସେଇଭଳି ଭାବରେ ଆମେ କର୍ମ କରି ଚାଲିଛୁ, ଉତ୍ସାହିତ ହେଇ ଚାଲିଛୁ, ଫଳ ତ ନିଶ୍ଚୟ ଫଳିଛି। ଧରନ୍ତୁ ଗୋଟେ ବିଧବା ମାଆମାନଙ୍କୁ ମାନେ ଅସମ୍ମାନ କରାଯାଉଥିଲା, ଆମେ କାର୍ଯ୍ୟକ୍ରମ କରିବା ଦ୍ୱାରା ବହୁ ସମାଲୋଚିତ ବି ହେଇଛୁ, କିନ୍ତୁ ଆମେ ସେ ସମାଲୋଚନାକୁ ଡରି ନଯାଇ ଏବେ ବି ଆମ ଆଶ୍ରମରେ ବିଧବା ମାଆମାନେ ଯଜ୍ଞ ମଣ୍ଡପରେ କଳସ ବସାନ୍ତି ଏବଂ ବିଧବା ମାଆମାନେ ଲକ୍ଷ୍ମୀ ପୂଜା କରନ୍ତି ଏବଂ ଆମର ଅନନ୍ତ ବଳିଆ ପରିବାର ଭକ୍ତ ଶିଷ୍ୟମାନେ ବିଧବା ମାଆମାନଙ୍କୁ ସମ୍ମୁଖରେ ରଖି ସେମାନେ ପୂଜା କରନ୍ତି। ଏମିତି ଅନେକ ଫଳୁଛି, କିନ୍ତୁ ଯେଉଁଟା ମାନେ ପୁରା ଲୋକ ଭିତରେ ରକ୍ତ ମଜାରେ ମଜି ଯାଇଛି, ମିଶିଯାଇଛି, ଟିକେ ମାନେ ସେଥିରୁ ବାହାରିବା ଭାରି କଷ୍ଟ, କିନ୍ତୁ ଫଳ ହେବ।